ବାର ଦିନର ଲୁଚକାଳି ଖେଳ ଏବେ ଜେଲରେ କଟିବ ବେଳ। ରାଜଧାନୀରେ ହତ୍ୟା କରି ମାରିଥିଲେ ଫେରାର, ସରିଲା ଆତ୍ମଗୋପନ, ଖୋଲିବ ଜେଲ ଦ୍ୱାର। ରାଜଧାନୀରୁ ଫେରାର ହୋଇ ଦାରିଙ୍ଗବାଡ଼ିରେ କରିଥିଲେ ଆତ୍ମଗୋପନ, କେବେ ଜଙ୍ଗଲରେ ତ ଆଉ କେବେ ଢାବାରେ। ପୋଲିସ ସହ ଲୁଚକାଳି ଖେଳୁଥିଲେ ହତ୍ୟାକାରୀ, 15 ଦିନର ଲୁଚକାଳି ଆଉ ଏବେ ପୋଲିସ କବ୍ଜାରେ ହତ୍ୟାକାରୀ। ରାଜଧାନୀର କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତି ସୁଶାନ୍ତ ନାୟକ ନିର୍ମମ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଧରିଛି କମିଶନରେଟ୍ ପୋଲିସ। ଗତ ମେ 24 ତାରିଖ ଭୋର ସମୟରେ ଜିଡି ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ସୁଶାନ୍ତ ନାୟକଙ୍କୁ ହତ୍ୟା କରିଥିଲେ 4 ଅଭିଯୁକ୍ତ। ସୁଶାନ୍ତଙ୍କୁ ହତ୍ୟା କରିବା ପରେ ତାଙ୍କ ପରିବାରର ଆଉ 4 ଜଣଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଥିଲେ ଅଭିଯୁକ୍ତ। ଇନଭେଷ୍ଟିଗେସନ କେସ୍ର ଆରମ୍ଭ ହୋଇଥିଲା ଓ କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏ କେସ୍ ପାଇଁ, ଯେଉଁମାନଙ୍କୁ ଡେଡିକେଟେଡଲି କେସ୍ର ଇନଭେଷ୍ଟିଗେସନ ଅର୍ ଇଏ ସବୁ ଡିଟେକ୍ସନ ପାଇଁ ଲଗା ହୋଇଥିଲା। ଯେହେତୁ ଇଏ ଲୋକଙ୍କର ନାମ ଆମକୁ ଷ୍ଟାର୍ଟିଂରୁ ଏଷ୍ଟାବ୍ଲିଶ ହୋଇଯାଇଥିଲା, ଏମାନଙ୍କୁ ଖୋଜା ହଉଥିଲା, ପରନ୍ତୁ ଏମାନେ ଅଲଗା ଅଲଗା ଜାଗାରେ ଲୁଚୁଥିଲେ, କଣ୍ଟିନ୍ୟୁଅସଲି ଏମାନଙ୍କର ଚେସ୍ ଚାଲିଥିଲା, ତାଙ୍କର ଜାଗା ମାନେ ରେଗୁଲାରଲି ସିଫ୍ଟ କରୁଥିଲେ। ଦାରିଙ୍ଗବାଡ଼ିର ଗୋଟେ ଲଜରେ ଯାଇକି ଏମାନେ ରହୁଥିଲେ ଆଉ ଆମର ଟିମ୍ ସେଇ ଜାଗାରୁ ଯୋଉ ବାକି 3 ଏକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଅରେଷ୍ଟ କରିଛେ। ଦାରିଙ୍ଗବାଡ଼ିର ଏକ ଲଜରେ ଥିବା ବେଳେ ସୁଜିତ ନାୟକ, ଅଜିତ ନାୟକ ଓ ଟିକିଲି ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡ ପରେ ହତ୍ୟାକାରୀକୁ ଧରିବା ପାଇଁ କ୍ୟାପିଟାଲ ଥାନା ସହ ସ୍ପେଶାଲ ସ୍କ୍ୱାଡ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ତେବେ ପୋଲିସର ସୂଚନା ଅନୁସାରେ ହତ୍ୟାକାରୀ ଓ ମୃତ ସୁଶାନ୍ତ ଉଭୟ ପଡ଼ୋଶୀ ଥିଲେ। ପୂର୍ବରୁ ଛୋଟ ଛୋଟ କଥାକୁ ନେଇ ଉଭୟଙ୍କ ପରିବାରରେ ଝଗଡ଼ା ଲାଗି ରହିଥିଲା। ସମ୍ପର୍କୀୟ ନାବାଳିକା ଝିଅକୁ ଅସଦାଚରଣ ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଶାନ୍ତ। ଏହି ଆକ୍ରୋଶରେ ଅଭିଯୁକ୍ତମାନେ ସୁଶାନ୍ତଙ୍କୁ ମାରିବାକୁ କରିଥିଲେ ପ୍ଲାନ। ଦୁଇ ପକ୍ଷ ପାଖାପାଖି ବସ୍ତିରେ ରହୁଥିଲେ ଆଉ ଯେହେତୁ ଏମାନଙ୍କର ପାଖାପାଖି ଥିଲା, ଛୋଟ ଛୋଟ ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ରେଗୁଲାର ଝଗଡ଼ା ଝାଟି ହଉଥିଲା। ଯୋଉ ଡିସିଜ୍ଡ ପାର୍ଟି ଅଛି ସେମାନେ ଆସିକି 26 ଅପ୍ରେଲକୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଘରେ ଜଣେ ଝିଅକୁ ଯୋଉ ଆକ୍ୟୁଜ୍ ପାର୍ଟି ଅଛି ସେ ଟାର୍ଗେଟ କରିଛି ଅର୍ ତାଙ୍କ ସାଙ୍ଗରେ ମିସ୍ବିହେଭ୍ କରିଛି। ୟା ଉପରେ ତାଙ୍କ ଯୋଉ ଆକ୍ୟୁଜ୍ ପାର୍ଟି ଅଛନ୍ତି ସେମାନଙ୍କ ସାଇଡ଼ରୁ ବି ଗୋଟେ କେସ୍ ଆସିଥିଲା। ୟା ପରେ ଯୋଉ ଆକ୍ୟୁଜ୍ ପାର୍ଟି ଅଛି, ଆକ୍ୟୁଜ୍ ପାର୍ଟି ଏମାନେ ପ୍ଲାନ୍ କରିଥିଲେ କି ଇଏ ସୁଶାନ୍ତ ନାୟକକୁ ସେମାନେ ଟାର୍ଗେଟ କରିବେ। ପୂର୍ବରୁ ଜଣେ ଅଭିଯୁକ୍ତ ଏହି ଘଟଣାରେ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ତାକୁ ରିମାଣ୍ଡରେ ଆଣି ଫରେଷ୍ଟ ପାର୍କ ପାଖ ଏକ ସ୍ଥାନରୁ ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।